ଏନ୍ଏସି ହେଲା କଣ୍ଟାମାଲ ଏନ୍ଏସି ହେଲା ବହୁତ ସମସ୍ତେ ଆସିଥିଲେ ଓ ମନ୍ତ୍ରୀ ଆଉ ଏମ୍ଏଲ୍ଏ କର୍ମକର୍ତ୍ତା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି ସମସ୍ତେ ଆଜି ଆସିଲେ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ ଓ ତାଙ୍କର ଯାହା ଡିମାଣ୍ଡ ଥିଲା ସେ ଖୁବ୍ ଶୀଘ୍ର ପୂରଣ କରିବାରୁ ସମସ୍ତେ ବହୁତ ବାସୀ ଆଜି ଆସିଥିଲେ ପ୍ରତିଦିନ ଗୁମ୍ଟା ଟିକେ ବୁଲେଇଦେଲୁ ଦେଖନ୍ତୁ ବିଜେଡ଼ି ସବୁବେଳେ ଏକ ଅଛି ଆମେ ଯେଉଁ ସବୁ ଅଲଗା ଅଲଗା ହେଇଯାଇଛନ୍ତି କିଛି ଲୋକ ରାଗି କିଛି ଲୋକଙ୍କ ଉପରେ ସବୁ ଅଲଗା ଅଲଗା ରହିଛନ୍ତି ଆମେ ତାକୁ ଏକାଠି କରିବାକୁ ଚେଷ୍ଟା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ଭଲ କାମ କରୁଛନ୍ତି ଯେ ତାଙ୍କ ନାଁରେ ଦଳକୁ କ୍ଷତି ପହଞ୍ଚାଉଛନ୍ତି ତାକୁ ଉଚିତ ଦେବା ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ଓ ମୁଖ୍ୟମନ୍ତ୍ରୀଙ୍କ କାମଟା କେମିତି ଲୋକମାନେ ଠିକଣା ଡଙ୍ଗରେ ପହଞ୍ଚିବ ଓ ବିଜେଡ଼ିର ସବୁ କର୍ମକର୍ତ୍ତାଙ୍କୁ ଆଗକୁ ନେଇକି ଯିଏ ବଢ଼ିପାରିବ ସମସ୍ତଙ୍କୁ ଏକାଠି କରିକି ଆଗକୁ ବଢ଼ିବ ନାଇଁ ନାଇଁ ସେମିତି କିଛି ନାହିଁ ଏଇଟା କେବଳ ଆମେ ଆସିଥିଲୁ ବହୁତ ପାଇଁ ଆସିଥିଲୁ ଅଲଗା କି କ'ଣ କାମଟା ଆସିଥିଲୁ ବନ୍ଧୁଗଣ ଭଣ୍ଡୁ କରିବା ପାଇଁ ଯୋଜନା କରାହେଉଛି ଏଇଟା ତ ସବୁବେଳେ ଆଜି ନୁହେଁ ଏଇଟା ବହୁତ ଏଭଳି ହେଉଛି ଯୋଜନା ନୁହଁ ବନ୍ଦ କରିବେ ବୋଲି କିଛି ଲୋକ ଫଳପ୍ରକୃତି ଲୋକ କରୁଛନ୍ତି କିନ୍ତୁ ସେ ସେଥିରେ ସେ ସଫଳ ହୋଇପାରିବେନି କାରଣ ସିଏ କିଏ ନିସ୍ତ୍ରୀରୁ କିଏ ରାଜନେତା ହୋଇଥିବ ମୁଁ ଏଠୁ ଛାତ୍ର ଜୀବନରେ ଛାତ୍ର ନେତା ଲୋକଙ୍କ ସେବା କରିକି ମୁଁ ଲୋକଙ୍କ ପାଖରେ ଅଛି ମୋ ଘର ଭୁବନେଶ୍ୱର ମୋ ଜନ୍ମ ଭୁବନେଶ୍ୱର ମୁଁ ମରି ଭୁବନେଶ୍ୱରରେ ଏମିତିକି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ କାର୍ଯ୍ୟକୁ ବନ୍ଦ କରିବ ଆଗାମୀ ଦିନରେ ମୁଁ ତାଙ୍କୁ ଆପଣଙ୍କ ପ୍ରେସ୍ ମାଧ୍ୟମରେ କହୁଛି ଏମିତି କେହି ଭୁବନେଶ୍ୱର ଜନ୍ମ ହୋଇନାହାନ୍ତି ଯିଏ ମୋ ପ୍ରୋଗ୍ରାମ୍କୁ ବନ୍ଦ କରିବେ ଓ ସାହସ କରିବେ ଆଗାମୀ ଦିନରେ ଯିଏ ବନ୍ଦ କରିବାକୁ ସାହସ କରିବେ ପରିଣାମ ବହୁତ ଭୟଙ୍କର କିଏ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି ଆପଣମାନେ ପ୍ରେସ୍ ବାଲା ଆପଣ ଖୁବ୍ ଶୀଘ୍ର ଜାଣିପାରିବେ ଓ ଆପଣ ଜାଣିକି ମୋତେ ପଚାରୁଛନ୍ତି ମୋ ମୁହଁରେ ମୋ ମୁହଁରୁ ନା ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସେଇଟା ନିର୍ଭର କରୁଛି କ'ଣ ହେବ କ'ଣ ନାହିଁ କାରଣ ସବୁବେଳେ ଲୋକ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯାହା ସେ କରୁଛନ୍ତି ସେବା କରୁଛନ୍ତି ସେ ସେବା ମନୋବୃତ୍ତିଟା ଲୋକଙ୍କ ପାଖକୁ ଯାଉ ଯାହା ଲୋକ ଗରିବ ଲୋକଙ୍କ ପାଇଁ ଯାହା ଉନ୍ନତିମୂଳକ ଯୋଜନା କରୁଛୁ ଲୋକଙ୍କର ସଠିକ ଢଙ୍ଗରେ କହୁଛୁ ନାଇଁ ଦେଖନ୍ତୁ ମୁଁ କେଉଁଠି ନିରବ ରହିନି ଆଜି ବି ନିରବ ମୁଁ ସବୁବେଳେ ଆଜି ବି 25-26 ବର୍ଷ ହେଲା ପାର୍ଟି ପାଇଁ କାମ କରିଛି ଆଗାମୀ ଦିନରେ କାମ କରିବି ପୋଷ୍ଟର ଲଗାଇବାଠୁ ଆରମ୍ଭ କରିକି ଘୋଡ଼ା ଚଲା ପଦ ସବୁ କାମ କରିବି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେୟା କରିବି ଓକେ ଭାଇ ଟିକେ ପଛକୁ ପଳାଇ ଆସିବ ଗୋଟେ ମିନିଟ୍ ଭାଇ ଟିକେ ନେବେ ଭାଇ ଟିକେ ପଛକୁ କ'ଣ କହିଲେ ତଳକୁ ବୁମ୍ ତଳକୁ ନାଇଁ ମୁଁ କିଛି ଲୋକ ଯେଉଁ ଫଳପ୍ରକୃତିର ଲୋକ ଯେଉଁମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି ଯିଏ ରଙ୍ଗମିସ୍ତ୍ରୀରୁ ଯିଏ ନେତା ହୋଇଛନ୍ତି ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ସେ କାମ ଭୁଲ କରୁଛନ୍ତି ସେ ବିଜେଡ଼ି ଲୋକଙ୍କୁ ଏକାଠି ହେବାକୁ ସେ ବନ୍ଦ କରନ୍ତିନି ସେ ଭାବୁଛନ୍ତି ଯେ ବିଜେଡ଼ି ଲୋକଙ୍କୁ ଏ କିଛି ଯେଉଁ ରଙ୍ଗ କାମରେ ଯେମିତି ଲେବର୍କୁ ଧମକାଯାଏ ଯେମିତି ତାଙ୍କୁ ପଇସାକୁ ରଖାଯାଏ ସେମିତି କରିକି ବିଜେଡ଼ି ଲୋକଙ୍କୁ ରଖିବେ ସେଇଟା ନ କରନ୍ତୁ ସେଇଟା କଲେ ଆଗାମୀ ଦିନରେ ତାଙ୍କ ପାଇଁ ସେଇଟା ଶୁଭଙ୍କର ନ ହୋଇପାରେ ସେଇଟା ଏତେ ଆପଣମାନେ ଠିକ୍ ଖୋଜିକି ପାଇବେ ଆପଣ ଠିକ୍ ଭାବେ ଖୋଜିପାରୁନାହାନ୍ତି ଆପଣ ଠିକ୍ ଖୋଜିଲେ ପାଇବେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।